ଶ୍ରୁତ୍ୱା ଗୁଣାନ୍ ଭୁବନ ସୁନ୍ଦର ଶୃଣ୍ବନ୍ତେ, ନିର୍ବିଶ୍ୟ କର୍ଣ୍ଣ ବିବରେ ହରତୁଙ୍ଗତାପ। ରୂପଂ ଦୃଶା ଦୃଶିମତାମଖିଳାର୍ଥଲାଭଂ, ତ୍ୱର୍ଯ୍ୟଚ୍ୟୁତ ବିଶତି ଚିତ୍ରମପତ୍ରପମେ ମପତ୍ରପମେ। ପରମ କାରୁଣିକ ବିଶ୍ୱବ୍ୟାପକ ସଚିଦାନନ୍ଦ ଆନନ୍ଦ କନ୍ଦ ଅନନ୍ତ କୋଟି ବ୍ରହ୍ମାଣ୍ଡ ନାୟକ କାରଣ କାରଣ ଅଶରଣ ଶରଣ କରୁଣାର ବଡ଼ୁଳାୟ ଶ୍ରୀ ଜଗନ୍ନାଥ ଜଗଦୀଶ ମହାପ୍ରଭୁଙ୍କର ପଦାରବିନ୍ଦରେ କୋଟି କୋଟି ଦଣ୍ଡବତ କରି, ସେବାୟତମାନଙ୍କୁ ପ୍ରଣାମ କରି, ଉତ୍କଳବାସୀଙ୍କୁ ପ୍ରଣାମ କରି ଆଜି ଆମେ ଶ୍ରବଣ କରିବା ଭଗବାନ ଜଗନ୍ନାଥଙ୍କର ବିବାହ, ଯାହାକୁ ଆମେ ରୁକ୍ମିଣୀ ସ୍ୱୟଂବର, ରୁକ୍ମିଣୀ ହରଣ, ରୁକ୍ମିଣୀ ବିବାହ, ଯାହା ଯଦୁମଣିଙ୍କ ଭାଷାରେ ପ୍ରବନ୍ଧ ପୂର୍ଣ୍ଣଚନ୍ଦ୍ର। ଆଠ ଛନ୍ଦରେ ଭଗବାନଙ୍କର ପୂର୍ଣ୍ଣ ଚନ୍ଦ୍ରତା ପ୍ରାପ୍ତି ପାଇଛି, ଯାହାକୁ ଭଗବାନଙ୍କ ଚନ୍ଦ୍ରତ୍ୱର ମହାନତା ପରିଗଣିତ ହୋଇଛି। ଭଗବାନ ଚନ୍ଦ୍ରବଂଶୀ ଏବଂ କୁହାଯାଏ ଚନ୍ଦ୍ର ଷୋଳକଳା ଆଉ ଜଗନ୍ନାଥ ଷୋଳକଳା। ପରନ୍ତୁ ମହାପ୍ରଭୁ ଏହି ବଂଶର ଦୟାଦ ରୂପରେ ଯଦିଓ ନିଜ ବଂଶଜ ପୂର୍ବ ବଂଶଜଙ୍କ ଯଯାତିଙ୍କର ଅଭିଶାପରେ ଦ୍ୱାରକାରେ କେହି ରାଜା ହୁଅନ୍ତି ନାହିଁ, ପରନ୍ତୁ ଜଗନ୍ନାଥ ତ୍ରିଲୋକର ରାଜା, ରାମକୃଷ୍ଣଙ୍କ ରାଜା, ରାଜାଧିରାଜ। ଅତଏବ ଭଗବାନଙ୍କର ରୁକ୍ମିଣୀ ହରଣ ଲୀଳା ହିଁ ପ୍ରଥମ ବିବାହ। ଭଗବାନ ବିବାହ କରନ୍ତି 16,108 ଜଣଙ୍କୁ। ତନ୍ମଧ୍ୟରେ ରୁକ୍ମିଣୀ ଜ୍ୟେଷ୍ଠା, ଶ୍ରେଷ୍ଠା, ଉତ୍କୃଷ୍ଟା ଆଉ ସର୍ବଶ୍ରେଷ୍ଠା ପଟ୍ଟ ମହିଷୀଙ୍କ ମଧ୍ୟରେ ପ୍ରଥମା। ସେଇଥିପାଇଁ ଏ ମାସ ଜ୍ୟେଷ୍ଠ ମାସ। ଭଗବତୀ ପାର୍ବତୀଙ୍କ ବିବାହ ପରେ ପରେ ଏହି ବିବାହ ହୁଏ ଦୁଇ ଜ୍ୟେଷ୍ଠ ଠାକୁରଙ୍କର, ଶଙ୍କର ହିସାବରେ ବଳଦେବ ଏବଂ ଭଗବାନ କୃଷ୍ଣ। ଏହି ନ୍ୟାୟରେ କୁହାଯାଏ, ଭଗବାନ ଏତେ କନ୍ୟାମାନଙ୍କୁ ବିବାହ କଲେ ମଧ୍ୟ ରୁକ୍ମିଣୀ ହେଉଛନ୍ତି ପ୍ରଥମା କନ୍ୟା। ଭୀଷ୍ମକଙ୍କର କନ୍ୟା କୁଣ୍ଡିନ ବା ଭୀଷ୍ମଙ୍କ ଏଇ ଯେଉଁ ରାଜ୍ୟର ଦୁଇ ମହାନ କନ୍ୟାଙ୍କର କଥା ଭାରତବର୍ଷରେ ଆମେ ଜାଣିଛେ, ଜଣେ ଦମୟନ୍ତୀ, ଜଣେ ରୁକ୍ମିଣୀ। ପଟ୍ଟମହିଷୀ ରାଧା ସୀତାଙ୍କ ଅଂଶରେ, ଲକ୍ଷ୍ମୀଙ୍କ ଅଂଶରେ ମା ରୁକ୍ମିଣୀଙ୍କର ଜନ୍ମ। ଭଗବାନଙ୍କର ଅଷ୍ଟତତ୍ତ୍ୱରେ ଆମେ ବହୁତ କଥା ଦେଖିବା। ଅଷ୍ଟକପି, ଅଷ୍ଟବୀର, ଅଷ୍ଟମଲ୍ଲ, ଅଷ୍ଟକୁଞ୍ଜ, ଅଷ୍ଟ ସଖୀ, ଅଷ୍ଟପଟ୍ଟବଂଶୀ, ଆଠ ବରଷେ ନରହରି ଆଠମଲ ଆଠ ଅଷ୍ଟମଲ୍ଲଙ୍କୁ ବଦ୍ଧ କରି। ଏହି ଅଷ୍ଟତତ୍ତ୍ୱରେ ଭଗବାନ କୃଷ୍ଣ ଜନ୍ମ ମଧ୍ୟ ଅଷ୍ଟମୀ, ରାଧାଙ୍କ ଜନ୍ମ ଅଷ୍ଟମୀ। ରାଧା ତତ୍ତ୍ୱରେ ମା ରୁକ୍ମିଣୀଙ୍କୁ ଆମେ ପାଇବା। ଭାରତବର୍ଷର ଏଭଳି ଏକ କନ୍ୟା ଯିଏ ବହୁ ଆଗରୁ ବାଗଦତ୍ତା ତତ୍ତ୍ୱରେ କହିଛନ୍ତି ଭଞ୍ଜଙ୍କ ଭାଷାରେ, ବରମଣ୍ଡପରୁ ଯିବ ବାହୁଡ଼ି, ବାର୍ତ୍ତା ବହେ ତୁମ୍ଭଙ୍କୁ ନେବି ଲୋଡ଼ି। କାହିଁକିନା ଭଗବାନ ଆଗ ହିଁ କହିଲେ, ବିଦଗଧ ଶ୍ରୀରାମଚନ୍ଦ୍ର କହେ, ବନ୍ଧୁ ଜୀବନ ଥିବାର ଏ ଦେହେ, ବିଳାସିନୀ ନ କରିବି ଆନକୁ, ବୋଲି ଛୁଇଁ ଦୀପ ହୁତାସନକୁ। ଏକ ପତ୍ନୀ ବ୍ରତ। ଭଗବାନ ରାମଙ୍କର ଜଣେ ମାତ୍ର ପତ୍ନୀ, ପରନ୍ତୁ ଭଗବାନ କୃଷ୍ଣଙ୍କର 16,108 ପତ୍ନୀ। ପ୍ରତ୍ୟେକଙ୍କ ଠାରୁ ଦଶ ଦଶଟି ପୁଅ, ଗୋଟିଏ ଗୋଟିଏ କନ୍ୟା ଭଗବାନ ଜନ୍ମ ଦେଇଥିଲେ। ଲକ୍ଷେ ଷାଠିଏ ସହସ୍ର ଅଶୀ ପୁଅ, 3,88,000 ଶିକ୍ଷକଙ୍କୁ ନିଯୁକ୍ତି କରିଥିଲେ ପାଠ ପଢ଼ାଇବା ପାଇଁ ଦ୍ୱାରକାରେ। ସେଇ ଦ୍ୱାରକାର ରାଜା ଜଗନ୍ନାଥ ଯେ କୃଷ୍ଣ ରୂପରେ ପ୍ରତୀୟମାନ। ଆଉ ଏଇ କଥା ଆମେ ଦେଖିବା ରୁକ୍ମିଣୀ ହରଣ ଏକାଦଶୀ, ଯାହାର ପ୍ରାକ ଭାବ ଭାରତବର୍ଷରେ ବୋଧ ହୁଏ ଗୋଟିଏ ସ୍ଥାନରେ ପରିଗଣିତ ହୁଏ, ତାହା ହେଉଛି ଶ୍ରୀକ୍ଷେତ୍ର। ଗଙ୍ଗା ଦଶହରା, ଆଷାଢ଼ ଜ୍ୟେଷ୍ଠ ଶୁକ୍ଳ ଦଶମୀରେ ପ୍ରଭୁଙ୍କର ରାଜେନ୍ଦ୍ର ଅଭିଷେକ ହୁଏ, ଯାହା ସନ୍ଧ୍ୟା ଧୂପ ପରେ ଆଲଟ ଲାଗି ସମୟରେ ମଦନମୋହନ ବଟମୂଳକୁ ଆସନ୍ତି। ମହାଜନ ସେବକମାନେ ଘଣ୍ଟ ଛତା କାହାଳି ନାଦରେ ପ୍ରକମ୍ପିତ ହେଉଥାଏ। ପାଳିଆ ଖୁଣ୍ଟିଆ ଗରାବଡ଼ୁ ଉପସ୍ଥିତ ଥାଆନ୍ତି ଏବଂ କୃତକୌତିକ ଋଷିରାମରେ ଜଣେ ମହୋଦୟ ଭଗବାନଙ୍କୁ, ମଦନମୋହନଙ୍କୁ ରୁକ୍ମିଣୀଙ୍କ ବିବାହର ସନ୍ଦେଶ ଦିଅନ୍ତି। ଏହା ରାଜେନ୍ଦ୍ର ଅଭିଷେକ ନୀତି। ଭଗବାନ ମଦନମୋହନ ରାଜା ହୁଅନ୍ତି ଏବଂ ରୁକ୍ମିଣୀଙ୍କୁ ଗ୍ରହଣ କରିବା ପାଇଁ କଥା ଦିଅନ୍ତି। କାହିଁକିନା ଆମେ ଆଗରୁ ଦେଖିଛେ, ଶ୍ରୀମଦ୍ ଭାଗବତରେ ନାରଦ ବନ ଭ୍ରମଣ ଗଲାବେଳେ ରୁକ୍ମିଣୀଙ୍କୁ କଥା ନେଇ ଦ୍ୱାରକାରେ କହନ୍ତି, ମହାପ୍ରଭୁ, ଆପଣ ରୁକ୍ମିଣୀକି ଚୋରି କରିବେ। କାହିଁକି ନା ରୁକ୍ମିଣୀ ହେଉଛନ୍ତି ସେ ବଂଶର କନିଷ୍ଠା କନ୍ୟା। ପାଞ୍ଚଟି ଭାଇ, ରୁକୁମା, ରୁକ୍ମିଣୀ ବା ରୁକୁମଣ, ରୁକୁମ ରଥ, ରୁକୁମ ବାହୁ, ରୁକୁମମାଳି, ରୁକୁମ କେଶ ଇତ୍ୟାଦି ପାଞ୍ଚ ଭାଇଙ୍କ ପରେ ରୁକ୍ମିଣୀଙ୍କ ଜନ୍ମ। ଅତଏବ ରୁକ୍ମିଣୀ କନିଷ୍ଠା। କିନ୍ତୁ ପାଞ୍ଚ ଭାଇଙ୍କ ମଧ୍ୟରେ ରୁକୁମଣ ରୁକ୍ମିଣୀ, ଯାହାକୁ ଆମେ ରୁକୁମ କହୁଛେ, ସେ ଥିଲେ କୃଷ୍ଣ ବିରୋଧୀ, ବିଷ୍ଣୁ ବିରୋଧୀ, ବେଦ ବିରୋଧୀ, ସନ୍ଥ ବିରୋଧୀ, ବ୍ରାହ୍ମଣ ବିରୋଧୀ। ତେଣୁ ସେ ବଡ଼ ଭଉଣୀକୁ ତାଙ୍କ ସାନ ଭଉଣୀକୁ ସେ ଚାହୁଁଥିଲେ ଶିଶୁପାଳ ହସ୍ତରେ ଦେବା ପାଇଁ। ତେଣୁ ଶିଶୁପାଳଙ୍କ ପାଇଁ କଥା ହୋଇଥିବା ବେଳେ ରୁକ୍ମିଣୀ ଭଗବାନଙ୍କୁ ମନେ ମନେ ଶ୍ରବଣ କରିକି ବରଣ କରିଛନ୍ତି, ଯାହା ଭାଗବତରେ କୁହାଗଲା, ଶ୍ରୁତୁଆ ଗୁଣାନ ଭୁବନ ସୁନ୍ଦର ଶୁଣବତାନ୍ତେ। ଆଗରୁ କହିଛନ୍ତି, ଯାହା ଟିକେ ଆଗରୁ ଆପଣ ଭଞ୍ଜନ କଥା ଶୁଣୁଥିଲେ, ବର ମଣ୍ଡପରୁ ଯିବ ବାହୁଡ଼ି, ବାର୍ତ୍ତା ବହେ ତୁମ୍ଭକୁ ନେବି ଲୋଡ଼ି। ଆପଣ କ'ଣ ଏଇ ଜନ୍ମ ପାଇଁ କହୁଛନ୍ତି? ମୁଁ ଆଗାମୀ ଜନ୍ମ ପାଇଁ କଥା ଦେଉଛି। ବର ଆସିଥିବ, ବାଟ ବରଣ ସରିଥିବ, ବେଦୀରେ ବସିଥିବ, ତେବେ ବି ମୁଁ ଆପଣଙ୍କୁ ପାଇବି। ଆପଣ ହିଁ ମୋର ଠାକୁର। ହେ କୃଷ୍ଣ ଭୁବନ ସୁନ୍ଦର, ଶୁଣିଲି ଗୁଣ କର୍ମ ତୋର, ତୋହର ଗୁଣ କର୍ମ ଯଶ, ଯାହାଙ୍କ ଶ୍ରବଣେ ପ୍ରବେଶ। ଭଗବାନ କହିଲେ, ଲଜ୍ଜା ଉପେକ୍ଷି ତୋ ଶରଣେ ପଶିଲି ଅଭୟ ଚରଣେ। ପରମାତ୍ମାଙ୍କୁ ପାଇବା ପାଇଁ ବାରମ୍ବାର ରୁକ୍ମିଣୀ ଅନୁରୋଧ କଲେ, ମହାପ୍ରଭୁ, ତମେ ବିଶ୍ୱ ସୁନ୍ଦର, ଭୁବନ ସୁନ୍ଦର, ଅତି ସୁନ୍ଦର, ଚିର ସୁନ୍ଦର, ସବୁଜ ସୁନ୍ଦର, ଅତି ରମଣୀୟ, ଅତି କମନୀୟ। ଯାହାକୁ ଆର୍ତ୍ତବଲ୍ଲଭ ମହାନ୍ତି କହିଲେ କି ସୁନ୍ଦର ଶିଖି ଚୂଳ, ବୁଡ଼ାଏ ତରୁଣୀ ତଟିନୀ କୂଳ ସଜନୀରେ, ଖୋଳେ ଧୈର୍ଯ୍ୟ ତରୁ ମୂଳ ସଜନୀରେ। ଯାହାକୁ ଅଭିମନ୍ୟୁ କହିଲେ, ଦିନେ ମୋ ନେତ୍ର ପଥରେ ପଡ଼ିଗଲେ ବାଙ୍କ ଚୁଳିଆ ଥରେ ସଜନୀରେ, ଆଜ ଯାଏ ମୋ ହୃଦୟ ଥରେ ସଜନୀରେ। ଯାହାକୁ ଚାଟଶାଳୀ ପାଠରେ ଆମେମାନେ ପଢ଼ିଛେ, ଚନ୍ଦନ ବେଶ ମୁଁ କରୁଛନ୍ତି ମୋର ହେଉଛି ମନ, ଚିତ୍ତକେ ଧରିବ ଯୁବତୀ ଚାହିଁ ଚନ୍ଦ୍ରବଦନ। ଭଗବାନ ଏତେ ସୁନ୍ଦର, ଚରମ ସୁନ୍ଦର, ପରମ ସୁନ୍ଦର, ପରମାର୍ଥ ସୁନ୍ଦର, ଅଭିନବ ସୁନ୍ଦର। ତେଣୁ ଭଗବାନଙ୍କୁ ସୁନ୍ଦରର ସମ୍ରାଟ କୁହାଯାଇଛି। ଭଗବାନଙ୍କୁ ଖାଲି ସୁନ୍ଦର ନୁହେଁ, କହିଲେ ପ୍ରଭୁ, ଆପଣଙ୍କର ରୂପ, ଗୁଣ, କର୍ମ, ଲୀଳା ସବୁର ପ୍ରାଧାନ୍ୟ ଏତେ ବିକଶିତ, ଏତେ ମୋତେ ଉତ୍କର୍ଷତା ଦେଇଛି। ଆପଣ ହିଁ ମୋର, ବାରମ୍ବାର ମୁଁ ଆପଣଙ୍କୁ ପାଇବି, ପ୍ରତି ଜନ୍ମରେ ମୁଁ ଆପଣଙ୍କୁ ପାଇବି। ତେଣୁ ଭଗବାନଙ୍କ କଥାରେ, ନାରଦଙ୍କ କଥାରେ, ଭଗବାନଙ୍କ କଥାରେ, ରୁକ୍ମିଣୀଙ୍କ କଥାରେ ଏତେ ମର୍ଯ୍ୟାଦା ଅଛି। ନାରଦଙ୍କ କଥାରେ ଭଗବାନ ଚୋରି କଲେ। ପୁଣି ବର ପାଇଁ କଥା ଦିଆଯାଇଛି। ଶିଶୁପାଳ ବରବେଶ ହେଇ ମଧ୍ୟ ପଳେଇ ଆସିଛନ୍ତି, ଚେଦି ଦେଶ ରାଜା। ଭଗବାନ ହେଉଛନ୍ତି ଗୋପାଳ ଭୂପାଳ, ଇଏ ଶିଶୁପାଳ। ପିଲାଦିନୁ ତାଙ୍କୁ ପାଳିକି ମଧ୍ୟ ରଖିଛନ୍ତି। ଶିଶୁପାଳ ଚାହିଁଥିଲେ ପିଲାଦିନୁ ଭଗବାନ ତାଙ୍କୁ ମାରିପାରିଥାନ୍ତେ। ଦେବକୀ, ଦୈବକୀ, କୁନ୍ତି ତିନି ଭଉଣୀ। ଦୈବକୀଙ୍କର ପୁଅ ଶିଶୁପାଳ, ଯାହାଙ୍କୁ କୃଷ୍ଣ କଥା ଦେଇଛନ୍ତି, ଭଗବାନଙ୍କୁ ଦେଖିଲା ମାତ୍ରେ ତାଙ୍କର ଦୁଇଟି ହାତ ଝଡ଼ିଯାଏ, ଗୋଟିଏ ନେତ୍ର ଲିଭିଯାଏ, ଆଉ ତାଙ୍କୁ ଶୂନ୍ୟବାଣୀ ହେଇଥାଏ, ଏଇ ପୁଅ ହାତରେ ହିଁ ମରିବ। ମାଉସୀ ପଚାରିଲେ, କହିଲେ, ପୁଅ ଯଦି ତୋ ହାତରେ ମରିବ, ତୁ ମୋ ପୁଅକୁ 100 ଥର କ୍ଷମା ଦେବୁ। ଭଗବାନ ସେଦିନ କଥା ଦେଇଥିଲେ। ତେଣୁ ଶିଶୁକୁ ପାଳିଛନ୍ତି ଶିଶୁପାଳ ଭଳି। ସେ ହେଉଛନ୍ତି ଶିଶୁପାଳ। ଏ ଭଗବାନଙ୍କର ପାଳନକର୍ତ୍ତାର ମହତ୍ଵ। ଆଜି କିନ୍ତୁ ଶିଶୁପାଳ ବିରୋଧୀ ହେଇଛନ୍ତି ଭଗବାନଙ୍କ ପାଇଁ, ଯାହାଙ୍କୁ ଆମେ ମହାଭାରତରେ ଯଜ୍ଞରେ ବଦ୍ଧ ବୋଲି ଦେଖିବା ଭଗବାନ ଶିଶୁପାଳକୁ। ତେଣୁ କହିବାର କଥା, ଭଗବାନ ଦଶମୀ ଦିନ ରାଜେନ୍ଦ୍ର ଅଭିଷେକ ହୁଅନ୍ତି ଶ୍ରୀମନ୍ଦିରରେ। ରୁକ୍ମିଣୀଙ୍କର ପତ୍ର ମଧ୍ୟ ପାଠ କରାଯାଏ ଦ୍ୱିତୀୟ ଦିନ, ଯାହା ଏକାଦଶୀ, ରୁକ୍ମିଣୀ ହରଣ ଏକାଦଶୀ। ପ୍ରଥମ ଦିନ ହୁଏ ସନ୍ଧ୍ୟାଧୂପ ପରେ ଭଗବାନଙ୍କ ରାଜତ୍ୱ, ଦ୍ୱିତୀୟ ଦିନ ହୁଏ ଭୋଗମଣ୍ଡପ ପରେ। ମା ଶ୍ରୀଦେବୀ ଯିଏ ରୁକ୍ମିଣୀ ତତ୍ତ୍ୱରେ ଆନିତା, ସେ ଯାଇ ମହାଲକ୍ଷ୍ମୀ ମନ୍ଦିରରେ ଆଜ୍ଞାମାଳ ନେଇ ପହଞ୍ଚନ୍ତି ଏବଂ ବେଶ ପରିପାଟି ତାଙ୍କୁ ସେଠି କରାଯାଏ। ଆଉ ତଡ଼ଉକରଣ ମହାଲକ୍ଷ୍ମୀଙ୍କର ମନର ଭାବକୁ ଲେଖି ତାଳପତ୍ର ଚିଟରେ ହସ୍ତ ସ୍ପର୍ଶ କରନ୍ତି, ଭିତରଚ୍ଛ ମହାପାତ୍ରଙ୍କୁ ଦିଅନ୍ତି ଏବଂ ବ୍ରାହ୍ମଣ ମହୋଦୟ ତତ୍କାଳୀନ ପତ୍ରକୁ ନେଇ ଭଗବାନ ମଦନମୋହନଙ୍କ ପାଖରେ ପାଠ କରନ୍ତି, ଯାହାକୁ ରୁକ୍ମିଣୀ ଲେଖିଲେ, ହେ ମହାପ୍ରଭୁ, କାତୁଆ ମୁକୁନ୍ଦ ମହତି କୁଳଶୀଳ ରୂପ, ବିଦ୍ୟା ବୟ ଦ୍ରବିଣ ତୁଲ୍ୟ ଅଭିରାତ୍ମ ତୁଲ୍ୟ, ହେ ଅଭିରାମ, ହେ ପରମ କାରୁଣିକ। ଏମିତିକି କାଳେ ନରସିଂହ ଲୋକାଭିରାମ ମନୋଭିରାମ କହିଛନ୍ତି, ନୃସିଂହ ଭଗବାନଙ୍କୁ ସ୍ତୁତି କରିଛନ୍ତି। ନରସିଂହ ଭଗବାନ ହେଉଛନ୍ତି ଏଭଳି ଠାକୁର ଯିଏ ପ୍ରତି ବିଚିତ୍ର ତତ୍ତ୍ୱରୁ ରକ୍ଷା କରନ୍ତି, ଯାହାକୁ ଆମେ ଦେଖିଛେ ହିରଣ୍ୟକଶ୍ୟପ ମାଗିଥିଲେ, ଦିନରେ ମରିବିନି, ରାତିରେ ମରିବିନି, ଖରାବେଳେ ମରିବିନି, କୌଣସି ଘର ମରିବିନି, ବାହାରେ ମରିବିନି, ଏଭଳି ଅସ୍ତ୍ରଶସ୍ତ୍ରରେ ମରିବିନି। ଏତେ କରିସ୍ମା, ଏତେ କରିସ୍ମାକୁ ପ୍ରତିହତ କରିବାରେ ମହାପ୍ରଭୁ ହେଉଛନ୍ତି ଶ୍ରେଷ୍ଠ। କାଳେ ନୃସିଂହ ନରଲୋକ ମନୋଭିରାମ, ହେ ଅଭିରାମ, ଆପଣ ମୋତେ ହିଁ ରକ୍ଷା କରନ୍ତୁ, କାରଣ ଶିଶୁପାଳ ବରବେଶରେ ସଜ୍ଜିତ ହୋଇ ଆସି ପହଞ୍ଚି ଗଲେଣି। ଏହି ଇତ୍ୟବସରରେ ମଦନ ମୋହନଙ୍କୁ ଆଜ୍ଞାମାଳ ପ୍ରାପ୍ତି କରାଇ ମହାଜନ ସେବକମାନେ ବିମଳାଙ୍କ ମନ୍ଦିର ପାଖରେ ରୁକ୍ମିଣୀଙ୍କ ପାଖରେ ସମନ୍ୱୟ କରନ୍ତି। ରୁକ୍ମିଣୀ ଥାଆନ୍ତି ବିମଳାଙ୍କ ପୂଜା। ଯାହାକୁ ଆମର ପ୍ରାୟ ପ୍ରବନ୍ଧ ପୂର୍ଣ୍ଣଚନ୍ଦ୍ର ବହିରେ ଯଦୁମଣି କହିଛନ୍ତି, ପୁରୋଧା ନନ୍ଦନା ସାରି ବନ୍ଦାପନା ମଣ୍ଡିରେ ଏଇ ଧଣ୍ଡି ପ୍ରସାଦ, ମୁଣ୍ଡିଆକୁ ଚଣ୍ଡୀ ପାଦେ ପ୍ରଚରାଇ ଗୁଣ ପଞ୍ଜିଟାକୁ ପ୍ରସାଦ, ଉଦରୁ ବାହୁଡ଼ା ବିଜୟ କରନ୍ତେ, ନନ୍ଦିଘୋଷକୁ ଇନ୍ଦିବର ସୁନ୍ଦର ଛପାଇତ ଥିଲେ ଅନନ୍ତେ। ନାରଦଙ୍କ କଥାରେ ରୁକ୍ମିଣୀଙ୍କ ଚିଠିପତ୍ର ଶ୍ରବଣ କରି ବ୍ରାହ୍ମଣଙ୍କ ହାତରୁ ଭଗବାନ ବରବେଶରେ ପହଞ୍ଚି ଯାଆନ୍ତି ନନ୍ଦିଘୋଷ ଉପରେ। ଆଉ ରୁକ୍ମିଣୀ ବା ଶ୍ରୀଦେବୀ ବିମଳାଙ୍କ ପୂଜା କରିବା ପାଇଁ ଯାଉଥାନ୍ତି, ପୂଜାରେ ପହଞ୍ଚିଥାନ୍ତି। ପୂଜାରୀ ନଥାନ୍ତି, ପୂଜାରୀଙ୍କ କନ୍ୟା ଥାନ୍ତି। ତିନି ଜଣ ନାରୀଙ୍କର ମହନୀୟତା ଏଠାରେ ପ୍ରତିପାଦନ କରାଯାଇଛି, ରୁକ୍ମିଣୀ, ପୂଜାରୀଙ୍କ କନ୍ୟା ଏବଂ ମା ବିମଳାଙ୍କ ଆଶୀର୍ବାଦ, ଯାହାକୁ ଆମେ ବାରମ୍ବାର ଦେଖିଛେ ରାମଚରିତ ମାନସରେ। ମା ଜାନକୀ ଏଇ କଥା ହିଁ ପୂଜା କରିଛନ୍ତି, ଜୟ ଜୟ ଗିରିବର ରାଜ କିଶୋରୀ, ଜୟ ମହେଶ ମୁଖ ଚନ୍ଦ୍ର ଚକୋରୀ। ଏବେ ମଧ୍ୟ ଗାଁ ମାନଙ୍କରେ ଆମେ ଦେଖୁଛେ ହାଣ୍ଡି ମଙ୍ଗୁଳା, ଦିଅ ମଙ୍ଗୁଳା, ମା ଚୈତନ୍ୟଙ୍କର ପୂଜା ଇତ୍ୟାଦି। ଏଇ ନ୍ୟାୟରେ ରୁକ୍ମିଣୀ ଯେତେବେଳେ ବିମଳାଙ୍କ ମନ୍ଦିରରେ ଥାନ୍ତି, ମଦନ ମୋହନ ରୁକ୍ମିଣୀଙ୍କୁ ସେଠାରୁ ଅପହରଣ କରି ନିଅନ୍ତି। ଏପଟେ କ'ଣ କରାଯାଏ? ଶିଶୁପାଳ ବରବେଶରେ ବସିଥାନ୍ତି, ଯାହାକୁ ପ୍ରାୟ କୁହାଯାଇଛି ସଂସ୍କୃତ ମହାଭାରତରେ, ଅଥାପନିଆ ବନିପାଳ ମଣ୍ଡଳାତ ଶୃଗାଳ ଯୁତ୍ଥାତ ସୌଭାଗବତ ହରିହି ସଦାର ସାର ଭୁବନୈକ ଭୂଷଣ କୁଶସ୍ଥଳୁ ଗନ୍ତୁମିୟତ ମୁଦିତ। ଭଗବାନ ରୁକ୍ମିଣୀକି ନେଇଗଲା ପରେ ଶିଶୁପାଳ ବରବେଶକୁ ପରିତ୍ୟାଗ କରିଛନ୍ତି, ଫୁଲମାଳକୁ ଛିଣ୍ଡେଇଛନ୍ତି, ବରବେଶକୁ ଝିଙ୍ଗାସି ଫୋପାଡ଼ିଛନ୍ତି ଏବଂ ସାଙ୍ଗେ ସାଙ୍ଗେ ପହଞ୍ଚିକି ଅନ୍ୟମାନେ କହିଛନ୍ତି, ଅଥା ପନିଆ ବନିପାଳ ମଣ୍ଡଳାତ ଶୃଗାଳ ଯୁତ୍ଥାତ ସୌଭାଗବତ ହରିହି। ହେ ଶିଶୁପାଳ, ତମେ ଯେତେ ରାଜାମାନେ ଆସି ତମେ ସବୁ ଶୃଗାଳ ବିଲୁଆ, ଭଗବାନ ଜଗନ୍ନାଥ ସିଂହ। ବ୍ୟାସ କହିଛନ୍ତି, ନମସ୍ତୁତେ ଦେବ ବରୀକ ସିଂହ, ନମସ୍ତୁ ପାପୁ ଭଗଜୈକ ସିଂହ, ନମସ୍ତୁ ଦୁଃଖାର୍ଣ୍ଣବପାର ସିଂହ, ନମସ୍ତୁ ତେଜମୟ ଦିବ୍ୟ ସିଂହ। ଭଗବାନ ସିଂହ, ପୁରୁଷ ସିଂହ। ଅତଏବ ସିଂହ ଯେମିତି ଶୃଗାଳ ପାଖରୁ ମାଂସକୁ ନେଇଯାଏ, ରୁକ୍ମିଣୀଙ୍କୁ ତତ୍କାଳୀନ ତତ୍ସମୟରେ ଉପସ୍ଥିତ ସମସ୍ତ ରାଜାମାନଙ୍କ ନିକଟରୁ ଭଗବାନ ନେଇଯାଆନ୍ତି ଏବଂ ସାଙ୍ଗେ ସାଙ୍ଗେ ଚିତ୍କାର ପଡ଼େ, ହରି ହରି ନେଲା ହରିଣୀ ନେତ୍ରାକୁ ବିହରି ଗଲା ଏହି ହୁରି। କାହିଁକିନା ଭଗବାନ କୃଷ୍ଣ ରୁକ୍ମିଣୀକୁ ନେଇ ନନ୍ଦିଘୋଷରେ ବସାନ୍ତି ଏବଂ ବାଟରେ ଶାଳକ ସହିତ ଯୁଦ୍ଧ ହୁଏ, ରୁକ୍ମଣ ସହିତ। କିନ୍ତୁ ଶ୍ରୀକ୍ଷେତ୍ରରେ ଏକ ବିଲକ୍ଷଣ ତତ୍ତ୍ୱ, ଜଣେ ଖୁଣ୍ଟିଆ ସେବକ ଆସନ୍ତି ଆଉ ତାଙ୍କ ସହିତ ଭଗବାନଙ୍କର ପାଖରେ ସେଇ ଭଗବତ ରୂପରେ ସେ ଆସନ୍ତି ଆଉ ତାଙ୍କ ପାଖରେ ପହଞ୍ଚି ଯୁଦ୍ଧ ବି ପ୍ରାରମ୍ଭ ହୁଏ। ଶିଶୁପାଳ ଆସନ୍ତି ଧବଳ ବସ୍ତ୍ର ପରିଧାନ କରିକି, ପ୍ରାୟ ଦାଢ଼ି ନିଶ ହେଇଥାଏ ଆଉ ଯୁଦ୍ଧ ହୁଏ। ଯୁଦ୍ଧରେ ଶିଶୁପାଳ ପରାସ୍ତ ହୁଅନ୍ତି। ଏମିତିକି କୁହାଯାଇଛି, ଶିଶୁପାଳ ଜାଗାରେ ରୁକ୍ମଣଙ୍କୁ ଭଗବାନ ଏକାଳେ ସାଙ୍ଗେ ସାଙ୍ଗେ ବଳଭଦ୍ର ଆସି ପହଞ୍ଚନ୍ତି ଆଉ ରୁକ୍ମଣକୁ ଚୁଟି ନିଶ କାଟିକି ବାନ୍ଧିକି ରଥ ଖମ୍ବରେ ଭଗବାନ ବନ୍ଧନ କରନ୍ତି, ଯାହାଙ୍କୁ ଶଳା ଚୁଟି କଟା ବୋଲି କୁହାଯାଏ। ତେଣୁ ଯେତେବେଳେ ରୁକ୍ମଣ ଗାଳିଗୁଲଜ କରନ୍ତି, ପବିତ୍ର ହେବା ବୋଲିବା ତେବେ ଆମ୍ଭେ ଭାସି ହୃଷିକେଶ କାଟି ଚୁଟି ନିଶ ବନ୍ଧନ କଲେ ରଥ ଖମ୍ବେ। ଭଗବାନ ରଥ ଖମ୍ବରେ ବାନ୍ଧନ୍ତି। ସାଙ୍ଗେ ସାଙ୍ଗେ ଆସିକି ବଳରାମ ପହଞ୍ଚନ୍ତି। ଏକାଳେ ସବଳ ହୋଇ କରି ବଳ ସେଠାରେ ହୋଇଲେ ପ୍ରବେଶ, ଚିତ୍ରଭାନୁ କରି ନେତ୍ରଯୁଗ କରି ହରିଠାରେ ହେଲେ ଆବେଶ, ବନ୍ଧୁରେ ବନ୍ଦେ କରିଛ ବିହିତ। ସାଙ୍ଗେ ସାଙ୍ଗେ ଅଚ୍ୟୁତକୁ ନିନ୍ଦି ଚ୍ୟୁତ କଲେ ବନ୍ଦୀ ତାହାଙ୍କ କାଳିନ୍ଦୀ ଅହିତ, ଆଉ ତାଙ୍କୁ ଫିଟେଇ ଦିଅନ୍ତି ଶିଶୁପାଳ। ଆଉ ରୁକ୍ମଣ ଲାଜରେ ପଳାନ୍ତି, ଲଜ୍ଜାରେ ପଳାନ୍ତି। କାହିଁକି ନା ଏବେ ବି ଉଦାହରଣ ଆସେ, ଯିଏ ବରବେଶରେ କନ୍ୟା ପାଖରୁ ଏଭଳି ଚାଲିଯାଏ ତାକୁ ଶିଶୁପାଳ ବୋଲି ବି କୁହନ୍ତି, ସେ ଆଖ୍ୟା ଏବେ ବି ଦିଆଯାଏ। ପରନ୍ତୁ ଶ୍ରୀ ଜଗନ୍ନାଥଙ୍କର ବିବାହ ରୁକ୍ମିଣୀ ହରଣ ଏକାଦଶୀ ଏହି ଦିନ ହୁଏ। ଠିକ୍ ତା ପରଦିନ ଆପଣ ଦେଖିବେ ଦ୍ୱାଦଶୀ, ଯାହାକୁ ଆମେ ଚମ୍ପକ ଦ୍ୱାଦଶୀ କହୁଛେ। ଯେମିତି ଶଙ୍କର ଭଗବାନ ମାନେ ସମସ୍ତେ ଆସିକରି ଶୀତଳ ଷଷ୍ଠୀରେ ଲକ୍ଷ୍ମୀ ମନ୍ଦିରରେ ପଞ୍ଚଗ୍ରାସୀ କରନ୍ତି, ସେମିତି ଚମ୍ପକ ଦ୍ୱାଦଶୀରେ ଆଗ ପ୍ରଥମରେ ଭଗବାନ ଶ୍ରୀନଅର ରାଜାଙ୍କ ପାଖକୁ ଯାଆନ୍ତି। ରାଜ ମହାମୋହ ଭାଗ ତାଙ୍କୁ ଭେଟି ପ୍ରଦାନ କରନ୍ତି। ପରେ ଯମେଶ୍ୱର ମହାଦେବଙ୍କ ପାଖକୁ ଯାଆନ୍ତି ଆଉ ଯମେଶ୍ୱର ମହାଦେବଙ୍କ ପାଖରେ ପଞ୍ଚୁଗ୍ରାସୀ ହୁଏ। ତେଣୁ ଭଗବାନ ଶଙ୍କର ଆହ୍ୱାନ କରନ୍ତି ମଦନମୋହନକୁ ପଞ୍ଚୁଗ୍ରାସୀ ପାଇଁ। ତେଣୁ ପଞ୍ଚୁଗ୍ରାସୀ ସାରି ଭଗବାନ ଯେଉଁ ଲୀଳା ସାରି ଆସନ୍ତି, ପ୍ରାୟ ଗଙ୍ଗା ଦଶହରା ଜ୍ୟେଷ୍ଠ ଶୁକ୍ଳ ଦଶମୀ ଠାରୁ ନୀଳାଦ୍ରି ବିଜେ ପର୍ଯ୍ୟନ୍ତ ଏହି ନୀତିର ପରିକ୍ରମଣ ଚାଲିଥାଏ। କାହିଁକି ନା ଏଇ ଗଇଁଠାଳ ନୀଳାଦ୍ରି ବିଜେ ପରେ ଫିଟା ହୁଏ। 4 ଦିନ ଦଶମୀ ଠାରୁ ଚତୁର୍ଦ୍ଦଶୀ ସରି ଗଇଁଠାଳ ଫିଟେ ନୀଳାଦ୍ରି ମହୋଦୟ, ନୀଳାଦ୍ରି ବିଜେ ପରେ ଭଗବାନ ଜଗନ୍ନାଥଙ୍କର। ଏମିତି କୁହାଯାଏ, ରୁକ୍ମିଣୀ ହରଣ ଏକାଦଶୀରେ ଭଗବାନ ରୁକ୍ମିଣୀକୁ ହରଣ ଖାଲି କଲେନି, ରୁକ୍ମିଣୀ ବତ୍ ଯେତେ ନାରୀ ଅଛନ୍ତି ସମସ୍ତଙ୍କୁ ଏମିତି ନରକାସୁର ପ୍ରସଙ୍ଗରେ ସମସ୍ତଙ୍କୁ ସେ ବଧ କରିଥାନ୍ତା, ଭଗବାନ ହରଣ କଲେ। ତେଣୁ ପାପର ହରଣ, କଳମସର ହରଣ, ଅସୂୟାର ହରଣ, ଈର୍ଷାର ହରଣ, ବିଦ୍ୱେଷର ହରଣ। ତେଣୁ କୁହାଯାଇଛି, ବ୍ରଜେ ପ୍ରସିଦ୍ଧ ନବନୀତ ଚୌର ବ୍ରଜାଙ୍ଗନାନଂ କୁଲୋପି ଚୌର ଅନେକ ଜନ୍ମାର୍ଜିତ ପାପ ଚୌର ଚୌରାଗ୍ରେ ଗଣ୍ୟ ପୁରୁଷୋ ନମାମି। ମହାପ୍ରଭୁ ରୁକ୍ମିଣୀକୁ ପ୍ରଥମ ସ୍ତ୍ରୀ ରୂପରେ ଗ୍ରହଣ କଲେ, ଯାହାଙ୍କର ପ୍ରଥମ ପୁତ୍ର ପ୍ରଦ୍ୟୁମ୍ନ କନ୍ଦର୍ପ ଆମେ ପର ମୁହୂର୍ତ୍ତରେ ଦେଖିବା। ଏଣୁ ଭଗବାନଙ୍କର ପଟ୍ଟ ମହିଷୀ, ଶ୍ରେଷ୍ଠା ମହିଷୀ, ଜାନକୀ ରୂପା ମା ରୁକ୍ମିଣୀ ସେଇ ନ୍ୟାୟରେ କହିଥିଲେ, ବର ମଣ୍ଡପରୁ ଯିବ ବାହୁଡ଼ି, ବାର୍ତ୍ତା ବହେ ତୁମ୍ଭକୁ ନେବି ଲୋଡ଼ି। ବ୍ରାହ୍ମଣ ମହାଜନଙ୍କର ଆଶୀର୍ବାଦରେ ଭଗବାନ ରୁକ୍ମିଣୀଙ୍କୁ ପାଇଲେ ଏବଂ ବ୍ରାହ୍ମଣଙ୍କ କଥାରେ ପାଇଲା ପରେ ବ୍ରାହ୍ମଣକୁ ସେ ମହାନ ସମ୍ବୋଧନ ଦେଇଛନ୍ତି। ଏଠାରେ ମହାଜନ ସେବକମାନେ ରାଜେନ୍ଦ୍ରାଭିଷେକରେ ଭଗବାନଙ୍କୁ ବାରମ୍ବାର ପ୍ରଣାମ କରି ଜଣାନ୍ତି। ଏମିତିକି କୁତ କୌତୁକ ରୂପରେ ଜଣେ ଋଷି ଆସି ବାଟ ଯାକ ଫୁଲ ପକାଇ ଭଗବାନ ମଦନ ମୋହନଙ୍କୁ ବେଢ଼ା ପରିକ୍ରମା କରନ୍ତି ଆଲଟ ଲାଗି ସମୟରେ। ଏମିତିକି ଭଗବାନ ମଦନ ମୋହନ ଚତୁଃପାର୍ଶ୍ୱରେ ବୁଲିଲା ବେଳେ ଦଣ୍ଡବତ ପ୍ରଣାମ କରନ୍ତି ସମସ୍ତେ। ତେଣୁ ଆଜି ଦିନରେ ଆମେ ପ୍ରଣାମ କରି ମହାପ୍ରଭୁଙ୍କୁ ଏତିକି ମାଗିବା, ଭଗବାନ ଆପଣ ଯେମିତି ରୁକ୍ମିଣୀଙ୍କର ସମସ୍ତ ଅବିଦ୍ୟା, ଅସୂୟା, କାଳିମା, କଳଙ୍କ, ଈର୍ଷା, ଦ୍ୱେଷକୁ ହରଣ କଲେ, ସେମିତି ଉତ୍କଳବାସୀ ସମସ୍ତଙ୍କର ଦୁର୍ବାସନାକୁ, ବାସନାକୁ, କାମନାକୁ ଅପହରଣ କରି ସମସ୍ତଙ୍କୁ ଉପାସନାରେ ନିଅନ୍ତୁ ଆଉ ତତ୍ତ୍ୱମାର୍ଗୀ କରନ୍ତୁ, ଭଗବତ ମାର୍ଗୀ କରନ୍ତୁ, ଜଗନ୍ନାଥ ଅଭିମୁଖୀ କରନ୍ତୁ, ଯାହାଦ୍ୱାରା ଆମେମାନେ ଜାଣିବା ଯେ ଭଗବାନ ଜଗନ୍ନାଥ ହିଁ ଓଡ଼ିଶାର ଏକମାତ୍ର ଠାକୁର, ମୌଳିକ ଦେବତା, କୌଳିକ ଦେବତା। ଆଉ ତାଙ୍କ ଦ୍ୱାରା ଆମ ଜୀବନ ପରିମାର୍ଜିତ ହେବ। ବୁଦ୍ଧରୁ ଆମେ ଶୁଦ୍ଧ ହେବା, ଶୁଦ୍ଧରୁ ପରମଶୁଦ୍ଧ ହେବା, ପରମଶୁଦ୍ଧରୁ ପ୍ରବୃଦ୍ଧ ହେବା। ଏହା ଜଗନ୍ନାଥଙ୍କ ଦୟା। ଜୟ ଜଗନ୍ନାଥ।